ଫେକ୍ ସିମ୍ ପାର୍ଟ ଟୁ। କଟକ ସାଇବର ଥାନା ହାତରେ ବଡ଼ ଧରଣର ସିମ୍ ରାକେଟ୍ ଠାବ। ଆସାମ ଓ ଦିଲ୍ଲୀକୁ ସପ୍ଲାଏ ହେଉଥିଲା ଏହି ଓଡ଼ିଶା ସିମ୍। ସାଇବର ରୁଟ୍ କାର୍ଯ୍ୟରେ ଏହି ସିମ୍ ବ୍ୟବହାର ହେବା ସହ ବିଦେଶୀ ଲିଙ୍କ ନେଇ ବଢ଼ୁଛି ସନ୍ଦେହ। ପୁରୀରେ ହେଉଥିଲା ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ କାମ। ଏଥିରେ ନିୟୋଜିତ ଥିଲେ 8 ଜଣ ଶିକ୍ଷିତ ଯୁବକ। ବିଭିନ୍ନ ଟେଲିକମ୍ ସଂସ୍ଥାରେ କାର୍ଯ୍ୟ କରୁଥିଲେ ଏହି 8 ଅଭିଯୁକ୍ତ। ଗୋଟିଏ ସିମ୍ ଆକ୍ଟିଭ୍ କଲେ ମିଳୁଥିଲା 200 ଟଙ୍କା। ଜଣେ ଯୁବକ ଗୋଟିଏ ମୋବାଇଲରେ 1000 ଲେଖାଏଁ ସିମ୍ ଆକ୍ଟିଭେଟ୍ କରୁଥିଲେ। ଦୋକାନ କିମ୍ବା ବିଭିନ୍ନ ଷ୍ଟଲ୍ରେ ସିମ୍ ନେବାକୁ ଆସୁଥିବା ଗ୍ରାହକଙ୍କ ଅଜାଣତରେ ସେମାନଙ୍କ ଫଟୋ ଓ ବାୟୋମେଟ୍ରିକ୍ ନେଇ ପ୍ରି ଆକ୍ଟିଭେଟେଡ୍ ହେଉଥିଲା ଅନେକ ସିମ୍। ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ର ମୁଖ୍ୟ ଆସାମୀ ଜ୍ଞାନରଞ୍ଜନ ପାତ୍ର ଓ ବିଶ୍ୱଜିତ ପ୍ରଧାନ, ଯେଉଁମାନେ ଅନ୍ୟ ଯୁବକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରି ଆସାମ ଦିଲ୍ଲୀ ଭଳି ରାଜ୍ୟକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ସପ୍ଲାଏ କରୁଥିଲେ। ଏଭଳି କାର୍ଯ୍ୟ କରି ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ତେବେ ଏମାନଙ୍କ ଲିଙ୍କ୍ କାହା ସହ ରହିଛି, କେବେଠାରୁ ଏମାନେ ଏହି କାମ କରୁଛନ୍ତି, ଏହି ରାକେଟ୍ର ଲିଙ୍କ୍ ଆଉ କେଉଁ କେଉଁ ଅଞ୍ଚଳରେ ଲମ୍ବିଛି, ସେ ନେଇ ତଦନ୍ତ ଆରମ୍ଭ କରାଯାଉଛି ବୋଲି କଟକ ଡିସିପି କହିଛନ୍ତି। ବିଭିନ୍ନ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଏବେ ବାକି ଅଛି, ତାକୁ ଫାର୍ଷ୍ଟ ଡେ ଆମର, ଏଇଟା ଆହୁରି ଆମକୁ ବହୁତ ସମୟ ଲାଗିଯିବ ତାକୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ, ଯେ ଏମାନେ ଏଇ ନମ୍ବର ଦ୍ୱାରା କିଛି କ୍ରାଇମ୍ କରିଛନ୍ତି କି ଫ୍ରଡ୍ କରିଛନ୍ତି ନା ଏମାନେ କେବଳ ସେମାନଙ୍କୁ ବିକ୍ରି କରୁଛନ୍ତି। ଆମେ ଯେଉଁ କମ୍ପାନୀର ସିମ୍ ଗୁଡ଼ାକ ଆମର ସିଜ୍ କରିଛୁ, ସେ କମ୍ପାନୀର ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଅଛନ୍ତି ବା ଏଇ ଡିପାର୍ଟମେଣ୍ଟ ଯେଉଁମାନେ ଡିଲ୍ କରି ତାଙ୍କୁ ଡାକିବି, ଆମେ ପଚରାଉଚରା କରିବୁ। ଆମେ ତାଙ୍କୁ ବି ଦେ ହାଭ୍ ଟୁ ଆନ୍ସର୍ ଯେ ଏମାନେ ଏତେ ପରିମାଣର ସିମ୍ କେମିତି ପାଉଥିଲେ ଏବଂ ତାଙ୍କର କ'ଣ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି ଯଦ୍ୱାରା କି ସେମାନେ ଜାଣିପାରିଲେନି। ସେପଟେ ଗିରଫ ହୋଇଥିବା 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣ ପୁରୀ ଓ ଜଣେ ନୟାଗଡ଼ ବାସିନ୍ଦା। ଜ୍ଞାନରଞ୍ଜନ ପାତ୍ର ଓ ବିଶ୍ୱଜିତ ପ୍ରଧାନ ଦିଲ୍ଲୀ ଓ ଆସାମକୁ ପ୍ରି ଆକ୍ଟିଭେଟେଡ୍ ସିମ୍ ସପ୍ଲାଏ କରୁଥିଲେ। ପୁରୀରୁ ଗ୍ରାମାଞ୍ଚଳରେ ଥିବା ଏକ ଅଜ୍ଞାତ ସ୍ଥାନରେ ଚାଲିଥିଲା ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ କାମ। ଜଣେ ବ୍ୟକ୍ତି 13 ଜୁଲାଇ 2022 57,000 ଟଙ୍କାର ସାଇବର ଲୁଟ୍ର ଶିକାର ହୋଇଥିଲା। ରାଜସ୍ଥାନରେ ସାଇବର ଲୁଟେରା ଓଡ଼ିଶା ସିମ୍ ବ୍ୟବହାର କରି ଏହି ଲୁଟ୍ କରିଥିଲେ। ତେବେ ଏନେଇ କଟକ ସାଇବର ଥାନାରେ ଆରମ୍ଭ ହୋଇଥିଲା ତଦନ୍ତ। ଏମାନଙ୍କ ମଧ୍ୟରୁ ଜଣେ ଯୁବକ ଆସାମ ଯାଇ ଏହି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଯ୍ୟର ପ୍ରଶିକ୍ଷଣ ନେଇଥିଲା ବୋଲି କହିଛି। ବାହାରକୁ ଯାଇଥିଲି ଶିଖିବା ପାଇଁ, ଆସାମ ଯାଇଥିଲି। କ'ଣ ଶିଖିଲେ ତୁମକୁ? ସେଇ ତ ଦେଖେଇଲେ, କହିଲେ ଏଇ ପ୍ରୋସେସର୍ରେ ଏମିତି ମାରିବ, ୟୁଟ୍ୟୁବ୍ର ମାରିବ, ତାପରେ ଏଇ ଏମିତି ଏ ଆପ୍ ଇଏ କରିକି ଏମିତି କରିବ। ସେଇଥିରେ ମ୍ୟାନେଜର ଥିଲି, ମୁଁ ଡିଷ୍ଟ୍ରିବ୍ୟୁଟର ଦେଖୁଥିଲି, ବୁଝୁଛନ ନାହିଁ, ମୁଁ ଡିଷ୍ଟ୍ରିବ୍ୟୁଟର ଦେଖୁଥିଲି, ମୋ ଅଣ୍ଡରରେ ଡିଷ୍ଟ୍ରିବ୍ୟୁଟର କାମ କରେ। ସିମ୍ଫିମ୍ରେ କିଛି ବି ଲିଙ୍କ୍ ନାହିଁ ଆମର, କି ଆମେ ବି ନିଜେ ଏଜେଣ୍ଟ ହେଇ କେଉଁଥିରେ ଆକ୍ଟିଭେସନ୍ କରୁନାହୁଁ, କହିପାରିବିନି। ପିଲା ଆମର ଅଛନ୍ତି ଯାଇକି ଭିଲେଜ୍ ଆକ୍ଟିଭିଟି କରିକି କରନ୍ତି, କିନ୍ତୁ ଫର୍ଜି ଫର୍ଜି ବିଷୟରେ ଆମକୁ ଜଣା ନାହିଁ କି ବି ଆମେ ଯଦି ଏଜେଣ୍ଟ ହେଇପାରିବୁନି କି କାହା ନାଁରେ କରିପାରିବୁନି, କମ୍ପାନୀ ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ଆମେ ଏଜେଣ୍ଟ ହେଇପାରିବୁନି, ଯେ ଏମ୍ପ୍ଲୟ କମ୍ପାନୀ ସେ ଏଜେଣ୍ଟ ହେଇପାରିବୁନି। ଏପରି ପ୍ରି ଆକ୍ଟିଭେଟେଡ୍ ସିମ୍ ସାଇବର ରୁଟ୍ ସହ ଜାତୀୟ ସୁରକ୍ଷା ପାଇଁ ସବୁଠାରୁ ବଡ଼ ବିପଦ। ସାଇବର ଲୁଟେରାଙ୍କ ସହ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କିଛିଦିନ ପୂର୍ବରୁ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାର କରିବା ଲିଙ୍କ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ 4 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ତେବେ ଏଭଳି ସିମ୍ ଜାଲିଆତି କେମିତି ହେଉଛି ଆଉ କିପରି ବଞ୍ଚିବେ, ସେ ନେଇ କ'ଣ କହୁଛନ୍ତି ସାଇବର ବିଶେଷଜ୍ଞ, ଶୁଣନ୍ତୁ। ଟୋଟାଲ ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଏଥିରେ କ'ଣ ହେଉଛି ନା, ଏଇ ଆମର ଏ ସିମ୍କୁ ୟୁଜ୍ କରିକି ପାକିସ୍ତାନରେ ବି ଦେଖନ୍ତୁ, ଆଇଏସ୍ଆଇ ଆମର ଏ ସିମ୍କୁ ୟୁଜ୍ କରୁଛି, ଆମର ଏ ସିମ୍ ବିଭିନ୍ନ ବାହାରକୁ ଯାଉଛି। ଆମେ ଭାବୁଛୁ, ଲୋକ ଭାବୁଛନ୍ତି ଏଇଟା ଓଡ଼ିଶାର ଲୋକ ଜଣେ କିଏ ଫୋନ୍ କରିଛି, କିନ୍ତୁ ଦେଖିଲା ବେଳକୁ ସେଇଟା ପାକିସ୍ତାନରୁ ଅପରେଟ୍ ହେଉଛି। ସେଥିପାଇଁ ଏ ସିମ୍କୁ ବନ୍ଦ କରିବାକୁ ସରକାର ବା ଡିଓଟି ଗୋଟେ କିଛି ନେବା ଷ୍ଟେପ୍ ନେବା ଦରକାର। ଅଭିଯୁକ୍ତଙ୍କ ନିକଟରୁ ପାଖାପାଖି 311 ପ୍ରି ଆକ୍ଟିଭେଟେଡ୍ ସିମ୍ ସହ 800 ସିମ୍, 16 ମୋବାଇଲ, ନଗଦ 2680 ଟଙ୍କା ଜବତ କରାଯାଇଛି। ତେବେ ଏହି ରାକେଟ୍ର ଚେର କେବଳ ପୁରୀ ନା ଅନ୍ୟ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି, ସେ ଦିଗରେ ତଦନ୍ତ କରି ସଫଳତା ପାଇବ ତ କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।